ସାଙ୍ଗମାନେ, ମୁଁ ଭଦ୍ରକ ଝିଅ ରଶ୍ମି। ମୁଁ ଆପଣଙ୍କୁ welcome କରୁଛି ମୋ daily life blogging Das family blog ଚ୍ୟାନେଲକୁ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ତ ମୁଁ ଆପଣଙ୍କୁ ଆଗ ଭିଡ଼ିଓ ଦେଖେଇଥିଲି ଯେ ମୁଁ ପାହାଡ଼ି ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିଲି, ଯେଉଁଥିରେ କି ମହାଦେବଙ୍କୁ ପୂଜା କରାଯାଏ। ତ ସେ ପାହାଡ଼ି ମନ୍ଦିରଟା ରାଞ୍ଚିରେ ଥିଲା। ତ ମୁଁ ଆପଣଙ୍କୁ ଦୁଇଟା ପାର୍ଟ ଦେଖେଇ ସାରିଛି। ପାର୍ଟ ୱାନ୍ରେ ଦେଖେଇଥିଲି ଯେ ମୁଁ କେତେଟା ସିଢ଼ି ଆଉ କେତେ ଫିଟ୍ ଉଞ୍ଚୁକୁ ଯାଇଥିଲି ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଆଉ ପାର୍ଟ ଟୁରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ତ ସେମାନେ କିପରି ମହାଦେବଙ୍କୁ ଗାଧେଇ ଦେଉଥିଲେ, ତ ସ୍ନାନ କରେଇ ଦେଉଥିଲେ। ତ ଆପଣ ଯଦି ସେ ଦୁଇଟା ପାର୍ଟ ମିସ୍ କରିଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଯାଇ ସେ ପାର୍ଟ ୱାନ୍, ପାର୍ଟ ଟୁଟା ଦେଖିଦେବେ। ତ ମୁଁ ଏଇ ପାର୍ଟରେ ଆପଣମାନଙ୍କୁ ଦେଖେଇବି ଯେ ସେମାନେ ମହାଦେବଙ୍କୁ କିପରି ସଜେଇଥିଲେ ଆଉ କ'ଣ କ'ଣ ଦେଇ ସଜେଇଥିଲେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସେମାନେ କିପରି ମହାଦେବଙ୍କ ଚାରିପଟେ ଗୋଟେ ସୁନ୍ଦର ସ୍ୱସ୍ତିକ ବନାଉଛନ୍ତି, ଯେଉଁଟାକି ସେମାନେ ଦୁଇ ପ୍ରକାର ଗେଣ୍ଡୁ ଫୁଲ ନେଇ ତାକୁ ପାଖୁଡ଼ା କରି ସେଇଥିରେ ହିଁ ସ୍ୱସ୍ତିକ ବନେଇଥିଲେ। ଆଉ ସେଇ ସ୍ୱସ୍ତିକଟାକୁ ସେମାନେ ସେ ଗେଣ୍ଡୁ ପାଖୁଡ଼ାରେ ବଢ଼ିଆ ସୁନ୍ଦର ଭାବରେ ଭରି ଦେଇଥିଲେ, ଯେଉଁଥିପାଇଁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ସେ ଭାଇ ମହାଦେବଙ୍କ ବେକରେ ଗୋଟେ ଗେଣ୍ଡୁ ମାଳ ଦେଇଥିଲେ। ଆଉ ତାପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ସ୍ୱସ୍ତିକଟାକୁ ଯେଉଁ ଭରିଥିଲେ, ତା ଉପରେ ନାଲ କଲର ମନ୍ଦାରକୁ ଛୋଟ ଛୋଟ କରି କେତେ ସୁନ୍ଦର ଭାବରେ ସଜଉଛନ୍ତି। ତ ଦେଖିପାରୁଥିବେ, କେତେ ହଳଦିଆ ଆଉ ନାଲ କଲର କମ୍ବିନେସନ୍ କେତେ ସୁନ୍ଦର ଦେଖାଯାଉଛି। ତାପରେ ମହାଦେବଙ୍କର ଯେଉଁ ଶିବଲିଙ୍ଗ ଅଛି, ତା ଚାରିପଟେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ନାଲ କଲର ମନ୍ଦାରରେ ସେମାନେ ସଜଉଛନ୍ତି। ତାପରେ ଭାଇ ଆଣିକିନା ଶିବଜୀ ମହାଦେବଙ୍କ ପାଖରେ ତାଙ୍କ ଫେଭରାଇଟ୍, ତାଙ୍କର ଅତି ପ୍ରିୟ ଜିନିଷ, ଯେଉଁଟାକି ଡମ୍ବୁର ଆଉ ତ୍ରିଶୂଳ ଆଣିକିନା ରଖିଦେଇଥିଲେ। ତାପରେ ଭାଇ ମହାଦେବଙ୍କ ବେକରେ ଗୋଟେ ଗୋଲାପ ଆଉ ରଜନୀଗନ୍ଧାର ଗୁନ୍ଥା ଥିବା ମାଳ ପିନ୍ଧିଦେଲେ। ଦେଖନ୍ତୁ, ମହାଦେବ କେତେ ସୁନ୍ଦର ଦେଖାଯାଉଛନ୍ତି ନା? ତାପରେ ମହାଦେବଙ୍କ ମସ୍ତକରେ ତିନୋଟି ଫୁଲ ଦେଇଥିଲେ, ଯେଉଁଟା ଦୁଇଟା ଗୋଟେ କେତକି ଥିଲା ଆଉ ମହାଦେବଙ୍କର ଦୁଇଟା ଯେଉଁ ଫୁଲଟା ଫେଭରାଇଟ୍, ସେଇ ଫୁଲ ଦୁଇଟା ଥିଲା। ତ ସେ ସବୁବେଳେ ମସ୍ତକ ଯେତେବେଳେ ଫୁଲ ଦିଅନ୍ତି, ତିନୋଟି ଫୁଲ ଦିଅନ୍ତି, କାରଣ ମହାଦେବଙ୍କୁ ଯେହେତୁ ଆମେ ଜାଣିଛନ୍ତି, ସେମାନେ ମହାଦେବଙ୍କ ତିନୋଟି ଚକ୍ଷୁ ଅଛି, ତିନୋଟି ଆଖି ଅଛି, ସେଥିପାଇଁ ସେ ସବୁବେଳେ ତିନୋଟି ଫୁଲ ଦେଉଥିଲେ। ତାପରେ ତିନୋଟି ଫୁଲ ଦେଇ ସାରିଲା ପରେ ଦେଖନ୍ତୁ, ତାପରେ ମହାଦେବଙ୍କ ଉପରେ ଆଉ ଗୋଟେ ଛୋଟ ଗେଣ୍ଡୁ ମାଳ ଆଣି ତାଙ୍କ ମସ୍ତକ ରଖିଥିଲେ। ସେ ଗେଣ୍ଡୁ ମାଳ ଉପରେ ସେ ଗୋଟେ ବଡ଼ ରୁଦ୍ରାକ୍ଷ ମାଳ ଆଣି ବଢ଼ିଆ ସେ ସଜେଇକିନା ରଖିଥିଲେ। ତାପରେ ଗୋଟେ ଛୋଟ ରୁଦ୍ରାକ୍ଷ ମାଳ ସଜେଇ ରଖିଲେ। ତାପରେ ପୁଣି ଗୋଟେ ଗେଣ୍ଡୁ ମାଳ ଦେଲେ। ଗେଣ୍ଡୁ ମାଳ ଦେଇ ସାରିଲା ପରେ ତାପରେ ପୁଣି ତିନୋଟି ଫୁଲ ଦେଲେ, କାରଣ ମହାଦେବଙ୍କର ଯେହେତୁ ତିନୋଟି ଚକ୍ଷୁ ଅଛି। ତ ତିନୋଟି ଫୁଲ ଦେଇ ସାରିଲା ପରେ ଦେଖନ୍ତୁ, ମହାଦେବ କିପରି ଭାବରେ ଏତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଭାଇନା ତ୍ରିଶୂଳରେ ବି ଗେଣ୍ଡୁ ମାଳ ଦେଇଥିଲେ ଆଉ ତ୍ରିଶୂଳରେ ବି କେତିକି ଫୁଲ ଦେଇଥିଲେ, ଯେଉଁଥିପାଇଁ ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ମହାଦେବଙ୍କୁ ସଜେଇ ସାରିଲା ପରେ ଆମର ତାଙ୍କ ପ୍ରିୟ ବାହକ ନନ୍ଦୀକୁ ବି ବଢ଼ିଆ ସେ ଗେଣ୍ଡୁ ମାଳ ଆଉ କେତକି ହେନା ସବୁ ଦେଇ ସଜେଇଥିଲେ, ଚନ୍ଦନ ସିନ୍ଦୁର ପିନ୍ଧି ସଜେଇଥିଲେ। ତ ମୁଁ ଏଇଠି ରହୁଛି। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.